ଡେଡ୍‌ଲାଇନ୍ ହେଲେ ସରୁନି କାର୍ଯ୍ୟ। ଖାଲିକୋଟ ଏନ୍ଏସ୍ସିରେ ଅଧା ପନ୍ତୁରିଆ ତିନୋଟି ପୋଖରୀ ବନ୍ଧ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଆନ୍ତରିକତା ଅଭାବ। ସହରବାସୀଙ୍କ ମନରେ କୁହୁଳୁଛି ଅସନ୍ତୋଷ। ମନ୍ଥର ଗତିରେ ଆଦର୍ଶ ପୋଖରୀ ଓ ମୁକ୍ତା ଯୋଜନାରେ ନିର୍ମାଣ କାର୍ଯ୍ୟ। କେବେ ସରିବ ପାହାଚ ବନ୍ଧ, ବଳିଆର ସିଂ ବନ୍ଧ ଓ ମର୍ଦ୍ଦରାଜ ସାଗର ବନ୍ଧ କାମ? ତିନି ବର୍ଷ ବିତିଗଲାଣି, ଅଧା ପନ୍ତୁରିଆ ଅବସ୍ଥାରେ ପଡ଼ି ରହିଛି ବନ୍ଧ। ଏ ହେଉଛି ଆଦର୍ଶ ପୋଖରୀ ଯୋଜନାରେ ଚାଲିଥିବା ପାହାଚ ବନ୍ଧ। ଖାଲିକୋଟର ଏହି ଐତିହାସିକ ପୋଖରୀକୁ ଆଦର୍ଶ ପୁଷ୍କରଣୀରେ ପରିଣତ କରିବାର ଥିଲା ଉଦ୍ଦେଶ୍ୟ। ପୋଖରୀରେ ବୋଟ୍ ଚାଳନା ସାଙ୍ଗକୁ ଜଳ ଫୁଆରା ଓ ଆଲୋକମାଳରେ ସୌନ୍ଦର୍ଯ୍ୟକରଣ ପାଇଁ 75 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ଏଯାଏଁ ଖାଲି ପଥର ପ୍ୟାକିଂ, ପାଚେରୀ ଓ ଶିଶୁ ଉଦ୍ୟାନ ଓ ପୋଖରୀରେ ମିନି ବ୍ରିଜ୍ ନିର୍ମାଣ ହୋଇଛି। ପୋଖରୀ ପଙ୍କ ଉଦ୍ଧାର କାମ ହୋଇନଥିବା ବେଳେ ପଥର ପ୍ୟାକିଂ ସବୁ ନଷ୍ଟ ହେବାକୁ ବସିଲାଣି। ନିର୍ମାଣ କାର୍ଯ୍ୟ ସରୁନଥିବାରୁ ଟେଣ୍ଡର ବାତିଲ ପାଇଁ ଠିକାଦାର ନିକଟକୁ 2-2 ଥର ନୋଟିସ୍ ପଠାଯାଇଥିବା କହିଛନ୍ତି ଏନ୍ଏସ୍ସି ନିର୍ବାହୀ ଅଧିକାରୀ। ବିଭିନ୍ନ ସାଇରେ ଯେଉଁ ବନ୍ଧ ଅଛି ସବୁ ଅଧପନରେ ଅଛି, ମାନେ ସେଇଟା କେତେ ଟଙ୍କାର ହେଉଛି, କ'ଣ ହେଉଛି, କେତେ ବିଲ୍ ହେଲା, କ'ଣ ହେଲା, ସେଇଟା ବି ଲୋକ ଜାଣିପାରୁନାହାନ୍ତି। କାମ ଉପରେ କାମ ଚାଲୁଛି, ବହୁ ବର୍ଷ ହେଲେ ଲୋକମାନେ ହଇରାଣ ହେଲେଣି, ଜନ ଅସନ୍ତୋଷ ହେଇଯାଉଛନ୍ତି ପ୍ରାୟତଃ। ଅଲରେଡ଼ି ସେ କଣ୍ଟ୍ରାକ୍ଟ ଯିଏ ନେଇଥିଲେ ତାଙ୍କୁ ଆମେ ନୋଟିସ୍ ଇସ୍ୟୁ କରୁଛୁ, ଯଦି 3 ନୋଟିସ୍ ଇସ୍ୟୁ ହେଲା ପରେ ତାଙ୍କ ଦରକାର ପଡ଼େ ତାଙ୍କ ଟେଣ୍ଡର କ୍ୟାନସଲ୍ କରିବେ। ସେହିପରି ମର୍ଦ୍ଦରାଜ ସାଗର ନିର୍ମାଣ ଓ ପଙ୍କ ଉଦ୍ଧାର ପାଇଁ 5 ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ 1,47,00,000 ଟଙ୍କା ବରାଦ ହୋଇଥିଲା। ପଙ୍କ ଉଦ୍ଧାର କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ବେଳେ ପଥର ପ୍ୟାକିଂ ଓ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ସେପଟେ 1,53,00,000 ବ୍ୟୟ ବରାଦରେ ବଳିଆର ସିଂ ବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଥିଲେ ବି ବର୍ଷା ଋତୁ ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅଧାପନ୍ତରିଆ ରହିଥିବା ଏଇ ଯେଉଁ ପୋଖରୀ ଗୁଡ଼ାକ ଯଦି ସମାପ୍ତ କରାଯାଇପାରନ୍ତା ଠିକ୍ ସମୟ ଭିତରେ ଯଥାଶୀଘ୍ର, ତାହେଲେ ଲୋକମାନଙ୍କ ସେବାରେ ଲାଗିବ, ଲୋକମାନେ କିଛି ଏହାର ସୁବିଧା ନେବେ, ଫାଇଦା ହେବ। ଯଦି ଏଇ ଅଧାପନ୍ତରିଆ ଯେଉଁ ପଡ଼ି ରହିଛି ଏଥିପାଇଁ ପ୍ରତ୍ୟେକ ପୋଖରୀ ବା ସେଇ ଅଞ୍ଚଳରେ ସବୁ ଜନ ଅସନ୍ତୋଷ ଦେଖାଦେଉଛି। ଖାଲିକୋଟ ଏନ୍ଏସ୍ସିରେ ପ୍ରାୟ 54 ପୋଖରୀ ବା ଜଳ ଉତ୍ସ ଥିବା ବେଳେ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ପ୍ରାୟ 50% ପୋତି ହୋଇ ପଡ଼ିଲାଣି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।